ଶକର ବଜାର ଯାହା ରହିଛି ବରିଷା କ୍ଲବରେ, ଆଉ ସେଇଠି ଗୋଟେ ଭିନ୍ନ ଚିତ୍ର ଦେଖିବାକୁ ମିଳୁଛି। କାହିଁକି ନା ଯେଉଁଭଳି ଭାବରେ ସମାଜରେ ଅଧର୍ମ ବଢ଼ି ଚାଲିଛି, ପାପ ଭାର ବଢ଼ି ଚାଲିଛି, ତାକୁ ନଜରରେ ରଖି ଗୋଟେ ଥିମ୍ ବନାଯାଇଛି। ଯେମିତି ମାଆଙ୍କର ଆବିର୍ଭାବ ହୋଇଛି, ଆହ୍ୱାନ କରାଯାଇଛି ମାଆଙ୍କୁ। ଏବଂ ଯଦି କହିବା ଏଇଠି ଦୀପ ସମ୍ପୂର୍ଣ୍ଣ, ଆମେ ଯେମିତି ଘରେ ଦୀପ ଜାଳିଥାଉ, ମାଆଙ୍କର ଆରାଧନା କରିଥାଉ, ସେମିତି ସନ୍ଧ୍ୟା ଆଳତୀ କରିଥାଉ, ସେଇଭଳିଆ ଗୋଟେ ଚିତ୍ର ଏଇଠି ଦେଖିବାକୁ ମିଳିଛି। ଆପଣ ସମ୍ପୂର୍ଣ୍ଣ ଦୃଶ୍ୟ ମଧ୍ୟ ଦେଖିପାରିବେ। ଇଏ ହେଉଛି ବରିଷା କ୍ଲବର ଦୃଶ୍ୟ, ଆଉ ଏଠି ସମ୍ପୂର୍ଣ୍ଣ ଭାବରେ ଦୀପର ଆକୃତି ଦିଆଯାଇଛି, ଦୀପର ଆକୃତି ଦିଆଯାଇ ଏଠି ସଜ୍ଜିତ କରାଯାଇଛି ପେଣ୍ଡାଲଟିକୁ। ଏବଂ ଏଠି ଯେମିତି ମହିଳାଙ୍କର ସବୁ ରୂପ ମଧ୍ୟ ଏଇଠି ରହିଛି, ଯେମିତି ଗୋଟେ ଘରଣୀ ହଉ, ଗୋଟେ ଛୋଟ ଛୁଆ ହଉ, ଗୋଟେ ସବୁ ପିଢ଼ିର ଲୋକଙ୍କର ଚିତ୍ର ମଧ୍ୟ ଏଇଠି ରହିଛି। ଏଥିସହ ଦୀପ ଆକୃତିର ସଜାଯାଇଛି। ଲୋକମାନଙ୍କ ସନ୍ଧ୍ୟା ପରେ ଲୋକମାନଙ୍କ ଭିଡ଼ ମଧ୍ୟ ଅଧିକ ରହିଛି। ଲୋକଙ୍କ ଭିଡ଼ ସହିତ ଲୋକମାନେ ବେଶ ଉତ୍କର୍ଷିତ ଅଛନ୍ତି, ଉତ୍ସାହର ସହ ଆସିଛନ୍ତି, ସମସ୍ତେ ମଣ୍ଡପ ବୁଲୁଛନ୍ତି ଏବଂ ମାଆଙ୍କର ଦର୍ଶନ କରୁଛନ୍ତି। ଏଠି ମାଆଙ୍କର ପ୍ରତିମା କଥା ଯଦି କହିବା, ତେବେ ଏଇଠି ମାଆଙ୍କର ଗୋଟିଏ ନାଚ, ନାଚର ଯେଉଁ ଷ୍ଟେପ୍ ରହିଥାଏ ସେଇଭଳିଆ ଢଙ୍ଗରେ ମାଆଙ୍କର ମୂର୍ତ୍ତି ଗୋଟିଏ ପୂଜା ପାଉଛନ୍ତି, ମାଆ ପୂଜା ପାଉଛନ୍ତି। ଆଜି ହେଉଛି ଅଷ୍ଟମୀ, ଅଷ୍ଟମୀରେ ମାଆଙ୍କର ସନ୍ଧି ପୂଜା ସନ୍ଧ୍ୟା ସମୟରେ ସରିଛି ଏବଂ କେମିତି ରହିଛି ମାହୋଲ ତା'ର ତାହା ଦେଖାଇବା ସହିତ ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା ମ୍ୟାଡ଼ାମ୍, ଆପଣ ବୁଲିଲେଣି, ବହୁତ ଭଲ ଲାଗୁଛି ବୁଲିବାରୁ। ଏଇଠି ପ୍ରତ୍ୟେକ ବର୍ଷ ଭଲ ହୁଏ, ହଁ ପ୍ରତିବର୍ଷ ନୂଆ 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 ଲାଗୁଛି, ମାନେ ଦୀପରେ ଯେମିତି କରାଯାଏ ସେମିତି ହେଇଛି। জাস্ট দারুণ লাগছে, মানে এটা একটা অন্যরকমের থিম করেছে, মানে মোটামুটি ধরুন 10টা দেখেছি, তার মধ্যে এটা জাস্ট দারুণ লাগছে। প্ল্যান কে হে দশহরা কা প্ল্যান কে কে হে অভি তক তো কোই প্ল্যান নেই হে অভি দেখি ঘুমে ফির দেখা যায় কিয়া হোগা। ଯଦି କହିବା ସମସ୍ତେ ଆସୁଛନ୍ତି, ମାଆଙ୍କର ଦର୍ଶନ କରୁଛନ୍ତି। ଏଥିସହ ମାଆଙ୍କର ପେଣ୍ଡାଲ କଥା ଯଦି କହିବା, ସେଇଠି ମଧ୍ୟ ପ୍ରତିମା ପାଖକୁ ଯିବା, କାହିଁକିନା ପ୍ରତିମା ପାଖରୁ ଦର୍ଶନ କରିବା, ଆମ ଦର୍ଶକମାନେ ଯେଉଁମାନେ ରହିଛନ୍ତି ଦର୍ଶନ କରିବା ସହିତ ଏଠି ଯେଉଁଭଳି ଭାବରେ ଲୋକଙ୍କର ଭିଡ଼ ଅନେକ ରହିଛି, ସମସ୍ତେ ଆସୁଛନ୍ତି, ମାଆଙ୍କର ସାନ୍ନିଧ୍ୟ ନେଉଛନ୍ତି। ଏଥିସହ ଯେହେତୁ 2 ବର୍ଷ କୋଭିଡ଼ ରହିଥିଲା, କୋଭିଡ଼ ପରେ ମାଆଙ୍କର ଦର୍ଶନ କରିକି ସମସ୍ତେ ବେଶ ଖୁସି ଅଛନ୍ତି। ଆମ ନାମ ସୀମା, কি বলবো, মানে হ্যাঁ এই তো ভালোই আনন্দ হচ্ছে, এত লোক 2 বছর পরে বেরিয়েছে, মানে এতদিন সবাই বেরোতে পারেনি বলে অস্থির হয়ে যাচ্ছিলো। এই বছর দেখছি খুবই, মানে অনেক লোক লোক আসছে, মানে কেউ আর বাড়িতে থাকতে পারছে না। বহুত আচ্ছা, হাম লোক কো তো আচ্ছা লাগা হ্যাঁ, আপ লোক কা কেসা লাগা ওই বাত হ্যায়। ନିହାତି ଭାବରେ ଥିମ୍ଟା ବହୁତ ସୁନ୍ଦର ହେଇଛି, କାହିଁକିନା ଯେମିତି ଆମେ ଘରେ ସନ୍ଧ୍ୟା ସମୟରେ ଆଳତୀ କରିଥାଉ, ସେଇ ଆଳତୀର କିଛି ଦୃଶ୍ୟ ଏଇଠି ଦେଖିବାକୁ ମିଳୁଛି। ଗୋଟିଏ ପଟରେ ସବୁ ଦେବା ଦେବୀଙ୍କର ଫଟୋଚିତ୍ର ରହିଛି,